ପଞ୍ଚାୟତ ଭୋଟ୍ କରିବା ପାଇଁ କ'ଣ କ'ଣ ହେଉଛନ୍ତି? ଆମର ଡିମାଣ୍ଡ ପଞ୍ଚାୟତ ଭୋଟ୍ ହଉ, ତାଙ୍କ ଟର୍ମ ସରିଲା ପରେ ଫେବୃଆରୀ ପରେ ପୁରା ମାତ୍ରାରେ ମୁଁ ଆମେ ଏଇନା ହେଉଛୁ ଦୁଇଟା ୱାର୍ଡ଼ରେ ଫିନାଇଲ୍, ଆମର ବ୍ଲିଚିଂ ସ୍ପ୍ରେ, କାରଣ ଏ ଅପାରଗ ସରକାର ଭୁବନେଶ୍ୱର ମ୍ୟୁନିସିପାଲିଟି କିଛି କଲାନି। ଡେଙ୍ଗୁ ଆଜି 95, ବାଳକାଟିରେ 13, ଜଟଣୀରେ 12, ଖୋର୍ଦ୍ଧାରେ 7, ଆମର ବ୍ୟାପିବାରେ ଲାଗିଛି ଖୋର୍ଦ୍ଧା ଜିଲ୍ଲା। କିଛି ନାହିଁ, ମଶାମରା ଔଷଧ ପଡ଼ିଲାନି ଏପର୍ଯ୍ୟନ୍ତ। ଆମେ କାଲି ପକାଇଥିଲୁ, ଏଇନା ପକାଇ ଆଉଛୁ ଆମେ ବିଜୁ ପଟ୍ଟନାୟକ କଲେଜ ଏରିଆରେ ଚନ୍ଦ୍ରଶେଖରପୁର। କିଛି ନାହିଁ ମ୍ୟୁନିସିପାଲିଟିର ସାହାଯ୍ୟ, ମହିଳା ସଫା ହେଉନି। ଆମେ ଆଗ ନିଶୁ ନେଇକି ଯିବୁ ଲୋକଙ୍କ ପାଖକୁ, ଇଏ ଗୋଟେ କରପ୍ଟ ସରକାର। ମ୍ୟୁନିସିପାଲିଟି 3.5 ବର୍ଷ ହେଲା ଭାଙ୍ଗିଲାଣି, ପଇସା ଖାଇବା ପାଇଁ ନିର୍ବାଚନ କରୁନାହାନ୍ତି। ପ୍ରତିନିଧି ଆସିଲେ ତାଙ୍କ ୱାର୍ଡ଼ ଜଗିବେ, କାମ କରିବେ, ଏମିତି ଅଫିସରମାନଙ୍କ ଜରିଆରେ ଫଲ୍ସ ବିଲ୍ କରି ଖାଉଛନ୍ତି। ଆଗ ଲୋକଙ୍କୁ ଏଇଟା ବୁଝେଇବୁ, କରପ୍ସନ୍ରେ ବୁଡ଼ି ଯାଇଛି ଓଡ଼ିଶା, ସବୁ ଅର୍ବନ୍ ଏରିଆ। 3.5 ବର୍ଷ ହେଇଗଲା ତାଙ୍କ ଟର୍ମ ସରିଲାଣି, କ'ଣ ପାଇଁ ନିର୍ବାଚନ ହେଉନି? ପଞ୍ଚାୟତର ଫେବୃଆରୀରେ ସରିବ ଟର୍ମ, ପଞ୍ଚାୟତ ଭୋଟ୍ କରିବା ପାଇଁ କ'ଣ କ'ଣ ହେଉଛନ୍ତି? ଆମର ଡିମାଣ୍ଡ ପଞ୍ଚାୟତ ଭୋଟ୍ ହଉ, ତାଙ୍କ ଟର୍ମ ସରିଲା ପରେ ଫେବୃଆରୀ ପରେ ଆର ମାସ ଡିସେମ୍ବର ଭିତରେ ଓଡ଼ିଶାର ଯେତେ ପୌର ପରିଷଦ, ମ୍ୟୁନିସିପାଲିଟି କର୍ପୋରେସନ୍, ମ୍ୟୁନିସିପାଲିଟି, NSC ନିର୍ବାଚନ କରିଦିଆଯାଉ।